ବର୍ତ୍ତମାନ କହୁଣି ପାଇଁ ଅଭ୍ୟାସ କରିବା। ବିଶୁ ଭାଇ ହାତକୁ ସାମ୍ନାକୁ ଆଣନ୍ତୁ, ଆଞ୍ଚଲ ଦିଦି ଏପଟେ ରଖନ୍ତୁ। ବର୍ତ୍ତମାନ ହାତ ପାପୁଲି ଉପର ଆଡ଼ୁ କରିବା, ମୁଠି କରିବା, କାନ୍ଧ ପାଖ ଆଣିବା। ଏକ ଦୁଇ, ସାଧାରଣ ଶ୍ୱାସ ପ୍ରଶ୍ୱାସ ରହିବ, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା, ହସ ହସ ମୁହଁ। ଆଠ ନଅ ଦଶ, ବର୍ତ୍ତମାନ ମୁଠିକୁ ଛାଡ଼ିବା ଏବଂ ଆଣିବା ଛାଡ଼ିବା, ମୁଠି କରିବା ପୁଣି ନବା ବେଳକୁ ଛାଡ଼ିଦେବା, ମୁଠି କରିବା ନବା ବେଳକୁ ଛାଡ଼ିଦେବା। ପାଞ୍ଚ ଛଅ ସାତ ଆଠ ନଅ ଦଶ, ବର୍ତ୍ତମାନ ପୁରା ହାତକୁ ସିଧା ରଖିବା, ମୁଠି କରିବାନି। ଏକ ଦୁଇ ତିନ ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ, ବିଶ୍ରାମ କରିବା। ବର୍ତ୍ତମାନ କାନ୍ଧର ଦ୍ୱିତୀୟ ଭେରିଏସନ୍ କରିବା, ବର୍ତ୍ତୁଳାକାର ଘୁରାଇବା। ଏକ ଦୁଇ ତିନ ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ, ପୁଣି ବିପରୀତ ଦିଗରେ। ଏକ ଦୁଇ ତିନ ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ, ବିଶ୍ରାମ କରିବା। କାନ୍ଧ ଉପରେ ହେଉଥିବା ପରିବର୍ତ୍ତନକୁ ଦେଖିବା। ବର୍ତ୍ତମାନ ହ୍ୟାଣ୍ଡ ସିନିଡ଼ ବ୍ରିଦିଂ କରିବା, ଦୁଇ ହାତକୁ କାନ୍ଧର ସମାନ୍ତର ରଖିବା, ଆଙ୍ଗୁଳିକୁ ସ୍ପର୍ଶ କରିବା ଏବଂ ହାତକୁ ନେବା ଏବଂ ଆଙ୍ଗୁଳିକୁ ପଛ ଆଡ଼କୁ। ଏକ ଶ୍ୱାସ ଛାଡ଼ିବା, ପୁଣି ଶ୍ୱାସ ନେବା। ଦୁଇ ତିନି ଚାରି ପାଞ୍ଚ ଛଅ ସାତ, ବର୍ତ୍ତମାନ ଛାଡ଼ୁ ଛାଡ଼ୁ ଓମ୍ ଓ, ପୁଣି ଶ୍ୱାସ ନେବା ଓ, ଶ୍ୱାସ ନେବା ଓ, ବିଶ୍ରାମ କରିବା। ବର୍ତ୍ତମାନ କାନ୍ଧ ପାଖରୁ ନେଇ କହୁଣୀ ପର୍ଯ୍ୟନ୍ତ ଶରୀର ସହିତ ଯୋଡ଼ି ରଖିବା ଏବଂ ଦୁଇ ହାତକୁ ଏମିତି ରଖିବା, ଶ୍ୱାସ ନେବା ପ୍ରସାରଣ କରିବା, ଶ୍ୱାସ ଛାଡ଼ିବା ଯୋଡ଼ିବା। ଏକ ଦୁଇ ଶ୍ୱାସ ଛାଡ଼ିବା, ତିନି ଶ୍ୱାସ ଛାଡ଼ିବା, ଚାରି ଶ୍ୱାସ ଛାଡ଼ିବା, ପାଞ୍ଚ ଶ୍ୱାସ ଛାଡ଼ିବା, ଛଅ ଶ୍ୱାସ ଛାଡ଼ିବା, ସାତ ଶ୍ୱାସ ଛାଡ଼ିବା, ଆଠ ଶ୍ୱାସ ଛାଡ଼ିବା, ନଅ ଶ୍ୱାସ ଛାଡ଼ିବା, ଦଶ ଶ୍ୱାସ ଛାଡ଼ିବା। ଦୁଇ ହାତକୁ ତଳକୁ ରଖିବା, ହୋଇଥିବା ପରିବର୍ତ୍ତନକୁ ଦେଖିବା। ଆପଣ ଜଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।